ଜୀବଜନ୍ତୁଙ୍କ ବନ୍ଧୁ ଚିନୁ ଏବଂ ଗଜୁ। ଖରାଦିନର ଖୁବ୍ ଗରମ ହେଉଥାଏ। ଗାଁର ଛୋଟ ଝିଅ ଚିନୁ ଗୋଟିଏ ବଡ଼ ବରଗଛ ତଳେ ବସିଥିଲା। ଚାରିଆଡ଼େ ଖୁବ୍ ଖରା, ପବନ ମଧ୍ୟ ଗରମ ଲାଗୁଥିଲା। ଚିନୁ ଦେଖିଲା ଗୋଟିଏ କାଉ ଶୋଷରେ ଥଣ୍ଟ ଖୋଲି ହାଲିଆ ହୋଇ ଏକ ଡାଳରେ ବସିଛି। ସେଇ ପାଣି ଟୋପାଏ ପାଇଁ ଏପଟ ସେପଟ ଚାହୁଁଥିଲା, କିନ୍ତୁ କେଉଁଠି ପାଣି ମିଳୁନଥିଲା। ଏତିକି ବେଳେ ତାର ସାଙ୍ଗ ହାତୀ ଛୁଆ ଗଜୁ ଝୁଲି ଝୁଲି ସେଠାକୁ ଆସିଲା। ଚିନୁ ଗଜୁକୁ କହିଲା, ଦେଖ ଗଜୁ, ଏହି ପକ୍ଷୀମାନେ ପାଣି ବିନା ବହୁତ କଷ୍ଟ ପାଉଛନ୍ତି। ଆମକୁ କିଛି କରିବାକୁ ହେବ। ଗଜୁ ତାର ଲମ୍ବା ଶୁଣ୍ଢ ହଲାଇ ସମ୍ମତି ଜଣାଇଲା। ଦୁହେଁ ମିଶି ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିବାକୁ ସ୍ଥିର କଲେ ଏବଂ ଗାଁ ଭିତରକୁ ଗଲେ। ସେମାନେ ଘର ପଛପଟୁ ଗୋଟିଏ ବଡ଼ ମାଟି କୁଣ୍ଡ ଖୋଜି ବାହାର କଲେ। କୁଣ୍ଡଟି ପୁରୁଣା ଥିଲା, କିନ୍ତୁ ସେଥିରେ ପାଣି ରହିପାରିବ। ଚିନୁ ଏବଂ ଗଜୁ କୁଣ୍ଡଟିକୁ ଦେଖି ଖୁସି ହୋଇଗଲେ। ଚିନୁ ପ୍ରଥମେ କୁଣ୍ଡଟିକୁ ଭଲ ଭାବରେ ସଫା କଲା। ସେ ଚାହୁଁଥିଲା ଯେ ପକ୍ଷୀମାନେ ସଫା ଏବଂ ନିର୍ମଳ ପାଣି ପିଅନ୍ତୁ। ଗଜୁ ସେଠାରେ ଠିଆ ହୋଇ ତାକୁ ଦେଖୁଥିଲା। ଏହାପରେ ଗଜୁ ପାଖ ନଳକୂପ ପାଖକୁ ଗଲା। ସେଇ ନିଜ ଶୁଣ୍ଢରେ ବହୁତ ସାରା ପାଣି ଭରି ନେଇ ଆସିଲା। ସେଇ ବହୁତ ସାବଧାନରେ ଚାଲୁଥିଲା, ଯେପରି ପାଣି ନ ପଡ଼ିଯାଏ। ଚିନୁ କୁଣ୍ଡଟିକୁ ଗଛ ତଳେ ସଜାଇ ରଖିଲା। ଗଜୁ ସେଥିରେ ନିଜ ଶୁଣ୍ଢରୁ ଧୀରେ ଧୀରେ ପାଣି ଢାଳିଲା। ଦେଖୁ ଦେଖୁ କୁଣ୍ଡଟି ପାଣିରେ ଭରିଗଲା। ସେମାନେ କୁଣ୍ଡଟିକୁ ରଖି ଦୂରରେ ଏକ ଝୋଲା ପଛରେ ଲୁଚି ରହିଲେ। ଗୋଟିଏ ସୁନ୍ଦର ନୀଳ ପକ୍ଷୀ ଆସି ଖୁସିରେ ପାଣି ପିଇଲା ଏବଂ ନିଜ ଡେଣା ହଲାଇ ସେଠାରେ ଗାଧୋଇଲା। ଚିନୁ ଏବଂ ଗଜୁ ପରସ୍ପରକୁ ଚାହିଁ ଖୁସିରେ ହସିଲେ। ସେମାନେ ବୁଝିଲେ ଯେ ଜୀବଜନ୍ତୁଙ୍କୁ ସାହାଯ୍ୟ କରିବା ହିଁ ସବୁଠାରୁ ବଡ଼ ପୁଣ୍ୟ ଏବଂ ଆନନ୍ଦର କାମ। ଶିକ୍ଷା: ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ରଖିବା ଉଚିତ। ଆମର ଛୋଟ ପଦକ୍ଷେପ କାହାର ପ୍ରାଣ ବଞ୍ଚାଇପାରେ।